देखिए आपको सपोर्ट करुँच आमर न्यू उज्जस्थान ओडिया ब्लॉग चैनल को। तो ये तो सकाल जाए तो तो मोर अब चुटी लगी सारा भात बसई सारे आपटे मो सान जा मान सोनी से चाह बसई खेचड़ी बसई आज जेहेतु गुरुवार तो आज आम ठाकुर पाखे खेचड़ी भोग हम। तो देखिपे खिचड़ी बर्तमान प्राय फुटी आसला इन सका ब्लॉग करा टाइम होनी कहीं आड़े एपट सेपट कम रही जाऊँगी तो से लगिका तो रुपीना उठी सारा ब्लॉग स्टार्ट कर देखिपे आसिक देखु बाजिगला 8टा बजे 10 मिनट अच्छे तो बर्तमान कहीं चाह हो गला चूड़ा भजा हो थुआई देखिपे चाह भी हो सारा अलरेडी आमर एत चाह हो भावना ना बहुत बड़ फैमिली आम समस्त चाह पिंट छोट बड़ पर्यंत तो देखिपे एपटे चाउल भी पड़ सारा भात भात फुटा बढ़ छाड़ी तो देखते टिके खरा हो चलो अभी चा छाणी नवा कहीं बो बसी चा पीवाई चाह ए रेडी आउ चूड़ा भजा चा सहित बस चाह पीवा मामा जेजा हूँ खावा ने खिचड़ी आज मम्मी गुरुवार थी बोलिका मैंने मो कॉलेज बाहर सारी तो मैंने भी बर्तमान स्कूल जीवे तो ये मम्मी एवं जो करते खिचड़ी तो देसन तो मैंने खिचड़ी खाऊँ तो मु कॉलेज बाहर भी गली कॉलेज जी तो देखिपे सब कम सरला 10:10 है तो एपटे आलू काटिक थुआई छतु थुआई छतु आलू बेसर हम ये पुणी जो छतु कहीपर बिलर जो छतु हो बाली छतु तो एपटे आप मछटा को भाजी नहीं कहीं छतु किसी होना तो लगे आप मछटा भाजी थी सारापर सोनी आसले तरकारी करवा तो फास्ट में अंडा तवा भाजी नहीं माछ को देखिपे भलसे वर्षा जेहेतु अधिक जोरसे पोखरी प्रबल माछ हो जाए तो उठी आसती तो आमर बजा बसला तो गुरु भाई कौन करवा आम न खाइले से खाइबे ना बापा कालिया ये 3 जन जाक खाइबे पिला मैंने खाइबे तो आम न खाइले कौन है चलो एडजस्ट करने पड़ो सब देखिपे खराटा केते जोर से भीषण कराई जाओ लुगापटा सुखी जाओ ये हूँ आम धान बतुरा है तली पड़ो बोली जदि आपण आड़े एमती तली पड़े निश्चित कमेंट जनइबे खरा देखिए बहुत खुशी लगुच एत खुशी लगुच मैंने कह भी पारे लुगापटा प्राय सुखीज मैंने घरे पके पके प्रबल जोर गैस होता तो सही लगिका तो हो चलता बाकी कम करनवा तापर देखु ये बेसर भी बाटिक थोदे जहाँकि माछ तरकारी हम आउ छतु रोषे हाँका 2टा मसला बाटिक थुआ हो सारी तो भात रखी भात पखाड़िया तो आम बहुत भात रोषे होना तो से लगे टप्रे भात रखी दौचु तापर जाकि भात आनी पखाड़ी दौचु तो देखिए भात रखापी आसी जाइए बर्तमान
ମାଛ ଭାଜିକି ଥୋଇ ସାରିଲେଣି ସାରିଛି। ଯେହେତୁ ଗୁରୁବାର ଆମେ ତ କେହି ଆମିଷ ଖାଇବୁନୁ, ତ ସୋନିର ଅରୁଆ ଭାତ ବସିଛି, ତାର ଆଳୁ ଭଜା ହେବ, ଦହି ବାଇଗଣ ହେବ, ତ ଛତୁ ପାଇଁ ମାଛ ତ ଭଜା ସରିଲା ଚୁଲିରୁ। ବର୍ତ୍ତମାନ ପାଇଁ ଛତୁ ତରକାରୀ ହେବ ପାଇଁକା କଡ଼େଇ ବସି ସାରିଛି। ତ କ୍ଷୀରଟାକୁ ବସେଇ ନେବା। ତ ଅରୁଆ ଭାତ ବସି ସାରିଛି, ଚାଉଳ ପକାଇକି କ୍ଷୀରି ପତ୍ର ପକାଇ ଦେଇଛି। ଟିକେ ଲୁଣ ପକାଇଦେବା ଭାତରେ, କାହିଁକିନା ଲୁଣ ପକାଇଲେ ଭାତଟା ଯାଉ ଯାଉ ହେବ ନାହିଁ, ତ ସେଇ ଲାଗି ମୁଁ ଲୁଣ ପକାଇ ଦେଉଛି। ତାପରେ ଆସିକି ଛତୁ ତରକାରୀ ବସି ସାରିଲାଣି, ଦେଖିପାରୁଥିବେ। ଛତୁ ଆଳୁ ବେସର, ତାପରେ ହେବ ମାଛ ତରକାରୀ। ମୁଁ ଯିବି ପିଲାମାନଙ୍କର ସଫା କରିକି ପଳେଇ ଆସିବି, କାହିଁକିନା ଆସିକି 10:30 ପରେ ହେଲାଣି। ପିଲାମାନେ ସମସ୍ତେ ସ୍କୁଲ ପଳେଇଲେଣି, ତାଙ୍କର ସଫା ହେଇନି। ସଫା ସରିଲା କିନ୍ତୁ ମୁଁ ଚିପୁଡ଼ିଲେ ପାଣି ଛାଡ଼ିନି, ସେଇ ଲାଗି ସେ ଆଉଥରେ ମୋତେ ଚିପୁଡ଼ିକି ଦେଲେ ଛାତ ଉପରକୁ ନେଇକି ଯିବି। ତ ମୁଁ ଛାତ ଉପରକୁ ଯାଉଛି ଲୁଗା ପିଲାମାନଙ୍କ ଡ୍ରେସ୍ ହେରିକା ଶୁଖେଇବାକୁ। ତ ଦେଖିପାରୁଥିବେ ଆଜି ଟିକେ ଭଲ ପାଗ ଦେଇଛି, ତ ସେଇ ଲାଗିକା ଲୁଗାପଟା ସବୁ ଛାତ ଉପରେ ଶୁଖୁଛି। କାହିଁକିନା କାଲି ଯେଉଁ ବର୍ଷାରେ ନା ଘର ଦ୍ୱାରା ପୁରା ଗ୍ୟାସ୍, ପ୍ରବଳ ଗନ୍ଧ ହେଉଛି ଘର ଦ୍ୱାରା। ପୁରା ଦେଖିପାରନ୍ତୁ, ଦେଖନ୍ତୁ ଟିକେ ଭଲସେ। ଦେଖି ନିଅନ୍ତୁ। ତ ଏବେ ପିଲାମାନଙ୍କର ପ୍ୟାଣ୍ଟ ସାର୍ଟ ଶୁଖେଇ ନେବା। ତ ପିଲାମାନଙ୍କ ଡ୍ରେସ୍ ହେରିକା ଶୁଖା ସରିଲା। ଏବେ ବର୍ତ୍ତମାନ ପାଇଁ ତଳକୁ ଯାଉଛି ମୁଁ। ତ କଲରା କଟା କରି ଥୁଆ ହେଇସାରିଛି। ପୁଣି ପଛରେ କଲରା ଧରିକି ଆସିଲେ କଲରା ଭଜା, ଆଳୁ ଭଜା, ତା ସେଥିରେ ଦହି ବାଇଗଣ, ପୁଣି ଛତୁ ବେସର, ତା ସେଥିରେ ମାଛ ରନ୍ଧା, ତା ସେଥିରେ ପାମ୍ପଡ଼। ଏତେଟା ଆଇଟମ୍ ହେଲା ଆସିକି କେତେ ଟାଇମ୍ ହେଉଛି ଆଜି ଠିକ୍ ନାହିଁ। ଏପଟେ ଅରୁଆ ଭାତ ହେଇନି, ଆଉ ଟିକେ ହେଇଗଲେ ତାକୁ ରୋଷେଇ ଆମର ଏବେ ସରିଯାଇଛି। ଚୁଲି ପୁରା ଫାଙ୍କା, ଚୁଲିରୁ ସବୁ ସରିଲା, ଏବେ ଗ୍ୟାସ୍ ପାଳି ଆସିଲା। ଭେଣ୍ଡି ଆଳୁ ଭଜା, ଆଗ ପାମ୍ପଡ଼ ଛଣା ସରିଲେ ତାପରେ ଯାଇକି ଦହି ବାଇଗଣ ଛଣା ହେବ। ଟାଇମ୍ 11:30 ବାଜିଛି। ବାପା ଖାଇକି ଗଲେଣି ହେରି, ଆଉ ଯାହା ଆମେ ଖାଇବୁ ଆଉ। ପିଲାମାନେ ତ ସବୁ ସ୍କୁଲ ଯାଇଛନ୍ତି, ସବୁ ଆସିଲା ଆସିକି 4ଟା। ରୁବିନା ଯାଉଛନ୍ତି କଲେଜ, ସେ କଲେଜରୁ ଆସିଲା ଆସିକି ପ୍ରାୟ ହେଇଯିବ 4:30। ତ ଆମର ବି ପ୍ରାୟ ସବୁ କାମ ସରିଗଲାଣି, ରୋଷେଇବାସ। ତ ଆମେ ବି ଯିବୁ ଖାଇବା ପାଇଁକା, ବୋଉ, ମୁଁ ଆଉ ସୋନି, ଆମେ 3 ଜଣ ଆଗ ମିଶିକି ଖାଇବୁ। ଆଉ ମୋ ଝିଅ ତ ଏବେ ଅଙ୍ଗନବାଡ଼ିରୁ ଆସିକି ଭାତ ଖାଇସାରିଲାଣି, ଦେଖିପାରୁଥିବେ। ଝିଅ ଟିକେ ହାଇ କରିଦେବୁ। ତ ଆମେ ବି ଯାଉଛୁ ଖାଇବା ପାଇଁ। ଦହି ବାଇଗଣ ହେଇଛି, କିନ୍ତୁ ମୋତେ ଦହି ଭାତ ବହୁତ ପସନ୍ଦ। ଦହି ଭାତ ତା ସାଥିରେ ଟିକେ ଲୁଣ ସ୍ଲାଇଟ୍ ଗୋଟେ, ଆଉ ଦହି ବାଇଗଣ ତ ମୋର ବହୁତ ପସନ୍ଦ। ତ ଆପଣମାନଙ୍କର କେତେ ପସନ୍ଦ ଆପଣ ନିଶ୍ଚିତ କମେଣ୍ଟରେ ଜଣାଇବେ। ଭାତ ସାଥିରେ ଟିକେ ଦହି ମିଶାଇ ଦେବେ, ତା ସାଥିରେ ଟିକେ ଲୁଣ ଆଉ ଗୋଟେ କଞ୍ଚା ଲଙ୍କା ଚକଟିକି ଖାଆନ୍ତୁ, ତାପରେ ଟେଷ୍ଟ ଆପଣ ମୋତେ ଜଣାନ୍ତୁ। ତ ବର୍ତ୍ତମାନ ପାଇଁ ଗୋଟେ ଲେମ୍ବୁ ଅରୁଆ ଭାତରେ ଚକଟିବା ପାଇଁକା ସୋନିର ଦରକାର। ତ ମୁଁ ଚାଲିଲି ଗୋଟେ ଲେମ୍ବୁ ଆଣିବା ପାଇଁକା ଗଛରୁ।
କାହିଁକିନା ଆମ ଗଛରେ ଲେମ୍ବୁ ଅଛି, ତ ଆମର ଯେତେବେଳେ ଦରକାର ଆମେ ସେତେବେଳେ ତୋଳିକି ନେଉଛୁ। ଦେଖିପାରୁଥିବେ ଲେମ୍ବୁ, ତ ଆମ ଫ୍ୟାମିଲି ସମସ୍ତଙ୍କୁ ବଣ୍ଟା ସରିଲାଣି ଲେମ୍ବୁ। ଆମର ଯେହେତୁ ଆମ ବାପା ହାରିକା ହେଉଛନ୍ତି 5 ଭାଇ, ତ ସିଏ 5 ଭାଇ, ଆଉ ଆମ ଜେଜ ହାରିକା ହେଉଛନ୍ତି 2 ଭାଇ, ତାଙ୍କର 3ଟା ପୁଅ, ତ ସେ 3 ଭାଇ 8 ଘର। ଯେହେତୁ ଆମର ବଡ଼ ଫ୍ୟାମିଲି, ତ ଆମେ ସମସ୍ତଙ୍କୁ ଯାହା ଜିନିଷ ଆସେ ବଣ୍ଟା କୁଣ୍ଟା ହୁଏ। ଇଏ ହେଉଛି ଆମର ଧାନ ବତୁରା ହେଇଛି ତଳି ପଡ଼ିବା ପାଇଁକା। ଆମର ଧାନ ବତୁରା ହୁଏ, ତା ସାଥିରେ ଆଜି ଛଣା ହେଇକି ଏ କୁଣ୍ଡମାନଙ୍କୁ ଥୁଆ ହୁଏ, ତାପରେ ଯାଇକି ଗଜା ହେଲେ ତଳି ପଡ଼େ। ତ ସୋନିର ଲେମ୍ବୁ ଆଉ କଞ୍ଚା ଲଙ୍କା, ତ ଆମେ ଏବେ ସମସ୍ତେ ଖାଇବାକୁ ବସି ଖାଇଲୁ। ସୋନି ମୋର ଏଇଟା, ଯେହେତୁ ସେ ଅରୁଆ ଖାଉଛି ମସୁନା ଖାଇବୁ, ତ ମୋର ଦହି, ଭାତ, ଲୁଣ ଲଙ୍କା ଚେପଟା, ତା ସେଥିରେ ଭେଣ୍ଡି ଆଳୁ ଭଜା, ପାମ୍ପଡ଼, ଦହି ବାଇଗଣ ଆଉ ଛତୁ ତରକାରୀ। ତ ଦେଖିପାରୁଥିବେ ମୁଁ କେଉଁ ଭାବରେ ଲଙ୍କାଟାକୁ ଚକଟି ଖାଉଛି, କାହିଁକିନା ସବୁ ଚଳିବ, ମୁଁ ଲଙ୍କା ନ ଖାଇଲେ ବଞ୍ଚିପାରିବି, ଲଙ୍କା ହେଉଛି ମୋ ଜୀବନ। ମୋର ଭାତ ସାଥିରେ ଲଙ୍କାଟା ନିହାତି ଭାବରେ ଦରକାର। ତ ଦେଖିପାରୁଥିବେ ମୋତେ କିନ୍ତୁ ଏମିତି ଖାଇବାକୁ ବହୁତ ଭଲ ଲାଗେ। ତ ସୋନିର ଅରୁଆ ଭାତ ପଖାଳି ଦେଇଛି, ତ ସେଥିରେ ପାମ୍ପଡ଼। ତ ବୋଉ ଏପଟେ ଖାଇ ବସିଛନ୍ତି, ତାଙ୍କୁ ଆଖୁ ଭାତି ଦେଇ ଦେଇଥିଲି, ଆମର ଟିକେ ଡେରି ହେଇଗଲା। ତ ଦେଖିପାରନ୍ତୁ ଭଲସେ ତାର ଖାଇବା ପ୍ରାୟ ଅଧା ଅଧି ସରିଲାଣି, ମୋର ବି ଅଧା ଅଧି ପ୍ରାୟ ସରିଲାଣି। ଆଜି ଯେଉଁ ବାଲି ଛତୁଟା ବହୁତ ବଢ଼ିଆ ରୋଷେଇ କରିଥିଲା, ବହୁତ ବଢ଼ିଆ ଟେଷ୍ଟ ଲାଗୁଥିଲା, ବିଶ୍ୱାସ ବି କରିବେନି ଏତେ ଟେଷ୍ଟ ଲାଗୁଥିଲା। ବାଲି ଛତୁ ମାନେ ଜାଣିଥିବେ। ଆମର ଖାଇବା ଶେଷ, ଦୋକାନ ପାଇଁ ବାସନ ଧୁଆ ହେବ, ବାସନ ଗୋଟିଏ ସରିଲା, ତ ଆମେ ଏବେ ଚାଲିଲୁ। ସୋନି ଚାଲିଲା ବାସନ ଧୋଇବାକୁ, ଆଉ ମୁଁ ଚାଲିଲି ତୋରାଣୀ ଅଝାଡ଼ିକି। ଦେଖିପାରୁଥିବେ ମେଘ ବି କେମିତି ଉଠେଇକି ଆସିଲାଣି, ତ ହାତ ଧୋଇକି ଶୀଘ୍ର ଯିବାର ଅଛି ଛାତକୁ, ନହେଲେ ବର୍ଷା ଯଦି ଅଝାଡ଼ି ଦେବ ସବୁ କାମ ସରିଯିବ ଆମର। ବାସନ ବାଜୁଛି, ମୁଁ ହାତ ଧୋଇ ଦେଇ ଚାଲିଲି। ତ ବର୍ଷା ପକେଇଲା, ଏଇ ଖାଲି 1000 ଥର ଛାତ ଉପରେ ତଳ ହେଇକାନା ଗୋଡ଼ ହାତ ଦର୍ଜ ହେଇଯାଉଛି ଆମର। ପିଲା ଯେହେତୁ ଡ୍ରେସ୍ ପିନ୍ଧୁଛନ୍ତି, ତାଙ୍କର ତ ସଫା ଧୁଆ ନ କଲେ ନ ଚଳେ ନା। ତ ଦେଖିପାରୁଥିବେ ବର୍ଷା ପକେଇଲାଣି। ଦର ହେଇଯାଇଛି ଶୁଖିଲା। ତ ଦେଖିପାରୁଥିବେ କେମିତି ମେଘ ଉଠେଇଛି, ଦେଖି ନିଅନ୍ତୁ। ଧାନ ତଳି ପଡ଼ି ସାରିଲାଣି ଅଲରେଡ଼ି, ଧାନ ରୁଆ ହେବା ପାଇଁ ଏବେ ବର୍ତ୍ତମାନ ପାଇଁ ଡେରି ହେଇଗଲାଣି, ବହୁତ ଡେରି, କାହିଁକିନା ବର୍ଷା ନଥିଲା ନା। ବର୍ଷା ଏବେ ଜଷ୍ଟ 2-3 ଦିନ ହେଲା ହେଉଛି, ତ ସେଥିଲାଗିକା। ତ ସେ ଲୁଗାପଟା ନେଇକି ଗଲା, ଆଉ ମୁଁ କାଠ ଧରିଛି। ଦେଖନ୍ତୁ ହରଡ଼ ଝାଟି, ଦେଖନ୍ତୁ ମୋ ଝିଅ କେମିତି ତା ଡଲ୍ମାନଙ୍କୁ ଧରିକି ଖେଳୁଛି। ତ ଏଠି ଚୁଲିରେ କ୍ଷୀର ବସିଥିଲା, ଗ୍ୟାସ୍ରେ ସିଝା ହେଇଥିଲା, ତାପରେ ବି ଚୁଲିରେ ବସୁଛି, କାହିଁକିନା ନହେଲେ ଯେଉଁ ବରଟା ପଡ଼ୁଛି ନା ଭଲସେ ପଡ଼ିବନି, ତ ସେଥିଲାଗିକା ପୁଣି ଆଉ ଥରେ ଚୁଲିରେ ବସେଇବାକୁ ପଡ଼ୁଛି ଆଉ। ତ ଆମର କାମ ଏବେ ସରିଗଲା, ଏବେ ଆଉ କିଛି କାମ ନାହିଁ, ଖାଲି ଶୋଇବୁ। ଶୋଇକି ଉଠିଲେ 3ଟା ବେଳେ ପିଲାମାନେ ଆସିବେ, 4ଟାରେ। ଦେଖି ନିଅନ୍ତୁ ଅବିକା ଟାଇମ୍ ହେଉଛି 1 ବାଜିଲା, ବାପରେ 1 ବାଜିଗଲାଣି। ତ ଯଦି ଆମ ଭିଡ଼ିଓ ଆପଣମାନଙ୍କୁ ଭଲ ଲାଗୁଛି
ताले निश्चित लाइक करूँ शेयर करूँ आ कमेंट करूँ आ सब्सक्राइब करने को जमा भी भूलें जदि आमर किसी भूल रोचे तो आपण आमको कमेंट जनातु। तो देखु केमी वर्षा पकईला छेचिला ए बर्तमान लुगापटा धरिकी आसी सारापर एमतीका वर्षा है। तो आपण आड़े जदि वर्षा हो तो निश्चिंत कमेंट रे जनइबे आमको। तो जदि आम वीडियो आपण मानक भल लगुच कमेंट करूँ आ लाइक करूँ आ सब्सक्राइब करने को जमा भी भूलें। रोच नमस्कार। जय जगन्नाथ। देखो मो झील कहूँ जय जगन्नाथ।